ଜାତୀୟ ପତାକା ଆମ ଜାତିର ସମ୍ପତ୍ତି, ଆମ ଜାତିର ଅସ୍ମିତା। ନାରଙ୍ଗୀ, ଧଳା ଆଉ ନୀଳ ରଙ୍ଗର ଆମ ତ୍ରିରଙ୍ଗା ମଝିରେ ରହିଛି ଅଶୋକ ଚକ୍ର, ଯାହାକୁ ଦେଖିବା କ୍ଷଣି ମନରେ ଜାତୀୟତା ଭାବ ସୃଷ୍ଟି ହୁଏ। କିନ୍ତୁ ବିହାରରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣଙ୍କ ସମ୍ମୁଖରେ ଥିବା ଭିଡିଓରେ ତ୍ରିରଙ୍ଗା ଉଡୁଛି, କିନ୍ତୁ ଏହି ତ୍ରିରଙ୍ଗା ମଝିରୁ ଗାୟବ ଆମ ଜାତୀୟ ଚିହ୍ନ ଅଶୋକ ଚକ୍ର। ଅଶୋକ ଚକ୍ର ସ୍ଥାନରେ ରହିଛି ଚନ୍ଦ୍ର ଓ ତାରକା। ପତାକା ମଧ୍ୟ ଚତୁଷ୍କୋଣାକୃତି ବା ଚାରିକୋଣିଆ ନୁହେଁ, ତିନିକୋଣିଆ। ଏହି ବ୍ୟତିକ୍ରମ ପାଇଁ ଏବେ ଚର୍ଚ୍ଚାରେ ବିହାରର ମୁଜାଫରପୁର ଜିଲ୍ଲା। ବିଜେପିର ଅଭିଯୋଗ, ଏ କାରଣମା ହେଉଛି ଆର୍ଜେଡି ସମର୍ଥକ ପୂର୍ବତନ ସରପଞ୍ଚଙ୍କର। ବିହାରର ମୁଜାଫରପୁର ଜିଲ୍ଲାରେ ଜାତୀୟ ପତାକାର ଏଭଳି ଅପମାନର ଚିତ୍ର ଏବେ ଦେଶବ୍ୟାପୀ ଭାଇରାଲ ହେଉଛି। ଔରାଇ ଆସନରୁ ବିଜେପି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାମସୁରତ ରାୟ ଏହି ଭିଡିଓକୁ ଟ୍ୱିଟ୍ କରିଛନ୍ତି। ଏଥିପାଇଁ ସେ ମହମ୍ମଦ ଇସ୍ରାଏଲ ନାମକ ଜଣେ ବ୍ୟକ୍ତିଙ୍କୁ ଦାୟୀ କରିଛନ୍ତି। ବିହାରର ଔରାଇ ବିଧାନସଭା ଅନ୍ତର୍ଗତ ପାକର ଛକ ନିକଟରେ ରାଷ୍ଟ୍ରୀୟ ଜନତା ଦଳର ସମର୍ଥକ ତଥା ପୂର୍ବତନ ସରପଞ୍ଚ ମହମ୍ମଦ ଇସ୍ରାଏଲ ଜାତୀୟ ପତାକାକୁ ଅପମାନିତ କରି ଏଭଳି ପତାକା ଉଡ଼ାଇଛନ୍ତି, ଯେଉଁ ପତାକାରେ ଅଶୋକ ଚକ୍ର ସ୍ଥାନରେ ଇସଲାମିକ ଚିହ୍ନ ତାରା ଚିହ୍ନ ରହିଛି। ନିକଟରେ ନୀଳ ରଙ୍ଗର ଆଉ ଏକ ପତାକା ମଧ୍ୟ ଉଡୁଛି। ବିହାରରେ ସରକାର ବଦଳିବା ମାତ୍ରେ ଶାସନର ସଂସ୍କାର ମଧ୍ୟ ଦେଖାଯିବା ଆରମ୍ଭ ହେଲାଣି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ପୋଲିସ ଉକ୍ତ ପତାକାକୁ ଓହ୍ଲାଇ ଦେଇଛି। ସାମ୍ପ୍ରଦାୟିକ ସୌହାର୍ଦ୍ଦ ଆଳରେ ପତାକା ଲଗାଇଥିବା ଅଭିଯୁକ୍ତଙ୍କ ନାମକୁ ପୋଲିସ ସାର୍ବଜନୀନ କରିନାହିଁ। ଏସ୍ଡିଏମ୍ ଜ୍ଞାନପ୍ରକାଶ କହିଛନ୍ତି ଯେ ମାମଲାର ଯାଞ୍ଚ ଚାଲିଛି, ସାଇଟ୍ ଭେରିଫିକେସନ କରାଯାଉଛି। ଯଦି ଅଭିଯୁକ୍ତ ଦୋଷୀ ପ୍ରମାଣିତ ହୁଅନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।